ଢୋଲ ଓ ଝାଞ୍ଜରେ ମୁଖରିତ ଗଞ୍ଜାମ ଆରମ୍ଭ ହୋଇଛି ଜିଲ୍ଲାର ଲୋକପର୍ବ ଦଣ୍ଡନାଚ। ଦଣ୍ଡକାଳୀଙ୍କ ମହିମା ପ୍ରଚାର ପାଇଁ ଆରମ୍ଭ ହୋଇଥିବା ଏହି ଯାତ୍ରା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉଦ୍ଯାପିତ ହେବ। ଏଥିପାଇଁ ଗାଁରୁ ସହର ଚାରିଆଡ଼େ ଢୋଲ ଓ ଝାଞ୍ଜ ନିନାଦିତ ହେବା ସହିତ ରୁଦ୍ରକାଳୀଙ୍କ ପୂଜା ଆରାଧନା ଆଉ ଝୁଣାଧୁଆର ମହକରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବାନପ୍ରସ୍ଥ ପରି ବ୍ରତ ପାଳିବାର ସଂକଳ୍ପ ନେଇଥିବା ଭକ୍ତମାନେ ହାତରେ ପ୍ରଭା ଚମ୍ପାବର ଓ ଗୌରୀ ବ୍ରତ ନେଇ ଗାଁକୁ ଗାଁ ସାହିକୁ ସାହି ପରିକ୍ରମା କରୁଛନ୍ତି। ସାମିଲ ହୋଇଥିବା ଭକ୍ତଙ୍କ ମଧ୍ୟରୁ କିଏ କେଉଁ କାମନା ନେଇ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ଲଙ୍ଗଳେଶ୍ୱର ଗାଦେଶ୍ୱର ଦଣ୍ଡରେ ଯୋଗ ଦେଇଥିବା ନୂତନ ଗୁରୁଣ୍ଠିର ହାଲୁ ସାହୁ, କନକାର ମାର୍କଣ୍ଡ ନାୟକ ଓ ତେନ୍ତୁଳିଆପଲ୍ଲୀର ଅଇଁଠା ସ୍ୱାଇଁ କହନ୍ତି, ବିଗତ 2-3 ବର୍ଷ ହେଲା ଦଣ୍ଡରେ ସାମିଲ ହୋଇଛୁ, ଏହାଦ୍ୱାରା ଆମର କାମନା ପୂରଣ ହୋଇଛି। ଘରେ ତ ମାନସିକ ରଖିଥିଲେ ଆମେ ପ୍ରତିବର୍ଷ ଆସୁ, ଏଥରକୁ 3 ବର୍ଷ ହେଲା ଆମେ ଆସିକି ଠାକୁରଙ୍କ ସାଥିରେ ଯେମିତି ପାଳିବା କଥା ସେମିତି ପାଳିକି ରହୁଛୁ, ଆଉ ଘରେ ବି ଆମର ସେମିତି ମଧ୍ୟ ପାଳୁଛନ୍ତି, ଆଉ ବଡ଼ ସୁଖରେ ଚାଲିଛି। ଆଉ ଯେମିତି ନୀତି ନିୟମ ଚାଲିବା କଥା ପୁରା, ଏଇ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ, ଏମିତି ସବୁ ଚାଲିଛି ଆଜ୍ଞା। ଆମେ ବି ଯାଉଛୁ, ସବୁ ଭଲରେ ହେଉଛି ଆଉ। ହଁ, ଲଙ୍ଗଳେଶ୍ୱର ଗାଦେଶ୍ୱରକୁ ଯାଚିଥିଲେ, 3 ବର୍ଷ ଆମେ ପୂର୍ଣ୍ଣ ହେବ ଏବୁ, ଆଉ ଦିନ ଦଣ୍ଡ ପାଳନ ସେମିତି ପାଳୁଛୁ, ଆମେ ନିୟମ ପାଳୁଛୁ, ଆମ ଘର ପରିବାର ସେମିତି ପାଳୁଛନ୍ତି, ଆଉ ପ୍ରତ୍ୟେକ ଗାଁ ଯାଉଛୁ, ଏମିତି ନିୟମ ପାଳନ କରିକି ପ୍ରତ୍ୟେକ ଭୋଗ ରାଗ ସେମିତି କରିକି ଚଳୁଛୁ ଆଉ। ଦଣ୍ଡ ପାଳିବାକୁ ଆସୁଛୁ ଆଉ, ଆଉ ସେମିତି କହିଲେ ହେବ, ସେମିତି ପାଳୁଛୁ ଆଉ। ଆଉ ଲଙ୍ଗଳେଶ୍ୱର ଦଣ୍ଡ ଓମ୍ ଶ୍ରୀ ଗାଦେଶ୍ୱର। ମୋର ପୁଅର ଝିଅ ଖରାପ ଥିଲା, ଆସିଲି 3 ବର୍ଷ, ସେ ପାଠ ଘର ଯାହା କହିଲା, ତୋର ତ ନାତିର ତ ପୁଅର ପୁଅ ନାହିଁ, ଗୋଟେ ସହୁନୁ ଶୈଲୁ କହିଲୁକୁ, ମୁଁ ଶୈଲୁକୁ ଗୋଟେ ପୁଅଟେ ହେଲା, ପୁଅଟେ ହେଲୁ ତା ପାଇଁ ବୋଲି ଫେର 2 ବର୍ଷ ଆସିଲି, ଆଉ ଅସୁବିଧା କିଛି ନାହିଁ, ଘରେ ପାଣା ଭଲ, ଆମର ଏତେ ନୀତି ଭଲ, ମୋର 2ଟିଆ କାମନା ପୂର୍ଣ୍ଣ ହୋଇଗଲା, ପୁଅର ସାନ ପୁଅର ବଡ଼ ପୁଅର ଗୋଟେ ପୁଅ। ଜଳାଶୟ ନିକଟରେ ରୁଣ୍ଡ ହୋଇଛନ୍ତି ଭଗତ ଆଉ ଶ୍ରଦ୍ଧାଳୁ, ଚାଲିଛି ବ୍ରତ ପାଳନ ଓ ଆରାଧନା, ହୁଳିହୁଳି ଧ୍ୱନିରେ ବନ୍ଦାଣ କରୁଛନ୍ତି ସମବେତ ମହିଳା। ତତଲା ବାଲିରେ ଶୋଇ ଧୂଳିଦଣ୍ଡ ଗ୍ରହଣ କରିବା ପରେ ଏଠାରେ ପ୍ରଦର୍ଶିତ ହେଉଛି ଜଳଦଣ୍ଡ। ପୋଖରୀ ନିକଟରେ ଶିବକାଳୀଙ୍କ ପୂଜା କରାଯିବା ପରେ ସନ୍ଧ୍ୟାରେ ଆୟୋଜିତ ହୋଇଛି ଅଗ୍ନିଦଣ୍ଡ। କାଳୀ ଓ ରୁଦ୍ରଙ୍କ ଉପାସନା ପାଇଁ ପାଳିତ ଏହି ଦଣ୍ଡନାଚ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ରହିବା ପରେ ପୁଣି କାଳୀ ଓ ରୁଦ୍ରଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ସମସ୍ତେ ଏବେ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ଲଙ୍ଗଳେଶ୍ୱର ଦଣ୍ଡନାଚ ନିର୍ଦ୍ଦେଶକ ପବନ ପଲେଇ ଓ ଦଣ୍ଡନାଚ ଆୟୋଜକ ସହଦେବ ବୁଦୁଲି। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ଏବେ ଆମେ କରୋନା କଟକଣା ନିୟମ ମାନି ତାକୁ ସୁଚାରୁ ରୂପେ ପାଳନ କରୁଛୁ, ଆଉ ପ୍ରତ୍ୟେକ ଗାଁ ଗଲା ପରେ ସେମାନେ ଯେଉଁ ଭକ୍ତମାନେ ଅଛନ୍ତି ଏତେ ଉତ୍ସାହିତ ଅଛନ୍ତି, ମାନେ କଳ୍ପନା କରିହେଉନି, କାହିଁକିନା 2 ବର୍ଷ ପରେ ଠାକୁରଙ୍କୁ ସେମାନେ ଭେଟୁଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆଠୁ ଆଉ ବଡ଼ କଥା କିଛି ନାହିଁ, ଆଉ ବହୁତ ଖୁସି, ବହୁତ ସମସ୍ତେ ଖୁସି ଅଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ଓଡ଼ିଶା ମାଟି, କଳାର ମାଟି, କଳାର ଠାକୁର, କଳା ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ, ଆମେ ସମସ୍ତେ ହସ ଖୁସିରେ ଆମ ଜୀବନ ଯାଉ। ମୁଁ ଜାଣିଲା କାଳୁଠୁ ପ୍ରତିବର୍ଷ ଏମିତି ଠାକୁରଙ୍କୁ ଡାକି ଆଣିକିରି ଯାତ୍ରା କରିକି ଛାଡ଼ୁଛୁ, ଆଜି ବହୁତ ଗାଁ ଡାକ ଠାକୁର ଆସିବା ପାଇଁ ହେଲେ ସବୁ ଗାଁ ଡାକ ଉତ୍ସାହ ସହିତ ଆନନ୍ଦ ସହିତ ଆମେ ଉପଭୋଗ କରୁଛୁ। ଆଉ ଆମର ଗଞ୍ଜାମ ଜିଲ୍ଲାର ତ ଆମର ଦଣ୍ଡ ଠାକୁର ହେଉଛି ପ୍ରସିଦ୍ଧ ଠାକୁର, ଆରାଧ୍ୟ ଦେବତା ଭଳି ଆମେ ତାକୁ ଗ୍ରହଣ କରୁଛୁ। ସହଦେବ କହିଛନ୍ତି, ପ୍ରତିବର୍ଷ ଆମ ଗାଁରେ ଏଭଳି ନାଚ ଆୟୋଜିତ ହେଉଛି, ଆଜି ଆମେ ସମସ୍ତେ ଗ୍ରାମବାସୀ ଅତ୍ୟନ୍ତ ଖୁସି। ଧର୍ମୀୟ ବିଶ୍ୱାସ ସହିତ ଏକତା, ଭାଇଚାରା ଓ ସଂସ୍କୃତିର ପ୍ରସାର କରୁଥିବା ଗଞ୍ଜାମର ଏହି ଗଣପର୍ବ ସମୟ ସହିତ ରୁଦ୍ଧିମନ୍ତ ହୋଇ ଆଗକୁ ଗତିଶୀଳ ହେବାରେ ଲାଗିଛି। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।